ଜଗନ୍ନାଥ। ସାଙ୍ଗମାନେ, ଆଜି ଆମେ ଯେଉଁ କଥାଟି ଶୁଣିବାକୁ ଯାଉଛେ, ଏହା କେବଳ ଗୋଟିଏ କାହାଣୀ ନୁହେଁ। ଏହା ହେଉଛି ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଥିବା ମଧୁର ସମ୍ପର୍କର ଅଦ୍ଭୁତ ଲୀଳା। ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ ଶ୍ରୀ ମାଧବ ଦାସ। ସେ ଶ୍ରୀକ୍ଷେତ୍ର ପୁରୀରେ ରହୁଥିଲେ। ତାଙ୍କର ପ୍ରତ୍ୟେକ ଦିନର ନିୟମ ଥିଲା ସେ ଶ୍ରୀମନ୍ଦିରକୁ ଯାଇ ଭଗବାନଙ୍କ ଦର୍ଶନ କରିଥାନ୍ତି। ଏକ ଦିନର କଥା, ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ମାଧବ ଦାସ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଛନ୍ତି। କିନ୍ତୁ ଆଜି ପ୍ରଭୁଙ୍କ ମୁଖରେ ସେଇ ଚିରପରିଚିତ ହସ ନଥିଲା। ନୟନ ଦୁଇଟି ଅସ୍ତଗାମୀ ସୂର୍ଯ୍ୟଙ୍କ ପରି ମଳିନ। ଯେମିତି ଭକ୍ତ ଭକ୍ତଙ୍କୁ ଚିହ୍ନେ, ସେମିତି ସତ୍ୟଭକ୍ତି ଭଗବାନଙ୍କ ମନକୁ ଚିହ୍ନେ। ମାଧବ ଦାସ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଭଗବାନଙ୍କୁ ପଚାରିଲେ, ପ୍ରଭୁ, ଆପଣ ଏତେ ଦୁଃଖିତ କାହିଁକି? ପ୍ରଭୁ ଶ୍ରୀ ଜଗନ୍ନାଥ କହିଲେ, ମାଧବ, ମୋ ମନ ଭଲ ଲାଗୁନାହିଁ। ମୁଁ ପୁରୀରେ ଆସି ବିଜେତ ହୋଇଗଲି। ଏଠି ସବୁ ଅଛି, ମହାପ୍ରସାଦ, ସେବା, ଭକ୍ତଙ୍କ ପ୍ରେମ, କିନ୍ତୁ ମୋ ପିଲାବେଳର ସେଇ ଲୀଳା ଗୁଡ଼ିକ ମୁଁ ଆଉ କରିପାରୁନାହିଁ। ମାଧବ ଦାସ ପଚାରିଲେ, କେଉଁ ଲୀଳା ପ୍ରଭୁ? ପ୍ରଭୁ ହସି କହିଲେ, ମୁଁ ଚୋରି କରିପାରୁନି। ମାଧବ ଦାସ କହିଲେ, ପ୍ରଭୁ ଧୀରେ କୁହନ୍ତୁ, ଲୋକେ ଆପଣଙ୍କୁ ଜଗନ୍ନାଥ କୁହନ୍ତି। ଜଗତର ନାଥ ଆପଣ। ପ୍ରଭୁ ହସି କହିଲେ, ନାମ ବଡ଼ ହେଲେ ସ୍ୱଭାବ ବଦଳିଯାଏ କି ମାଧବ? ମୋ ସ୍ୱଭାବ ତ ଆଜି ବି ସେଇ। ମୁଁ ଆଜି ବି ସେଇ ଲବଣୀ ଚୋର। ମାଧବ ଦାସ କହିଲେ, ପ୍ରଭୁ କିଏ ରୋକିଛି? ଆପଣ ଯାଇ ଆରାମସେ ଚୋରି କରନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥ କହିଲେ, ଏକା ଚୋରିରେ ଆନନ୍ଦ ନାହିଁ, ସାଥୀ ଦରକାର। ମାଧବ ଦାସ କହିଲେ, ମା ସୁଭଦ୍ରା ଓ ମହାପ୍ରଭୁ ବଳଭଦ୍ର ଅଛନ୍ତି। ପ୍ରଭୁ ଜଗନ୍ନାଥ ତୁରନ୍ତ ମନା କଲେ, ନା ନା, ବଡ଼ ଭ୍ରାତାଙ୍କୁ ଚୋରି ପାଇଁ ନେଇକି ଗଲେ ସେ ତ ବହୁତ କ୍ରୋଧୀ। ଚୋରିରେ ଧରା ପଡ଼ିଲେ ସେ ରାଗିକି ମାଳିକୁ ମାରିବାକୁ ଧାଇଁବେ। ଯଦି ତାଙ୍କୁ କହିବି ମୁଁ ଚୋରି କରିବାକୁ ଯିବି, ମୋତେ ତ ବହୁତ ଗାଳି କରିବେ। ଭଗବାନ ହୋଇ ବସିଛୁ, ପୁଣି ଚୋରି କରିବାକୁ ଯିବୁ? ଆଉ ଯଦି ମାନି ବି ଗଲେ ତ ସମଗ୍ର ପୁରୀରେ କହିଦେବେ କି କାଳିଆ ଚୋରି କରିବାକୁ ଯିବ, ବ୍ୟବସ୍ଥା କର। ଚୋରି କରିବାକୁ ଗଲେ ସମଗ୍ର ପୁରୀବାସୀ ଡାକି କହିବେ, ମୋ ଘରକୁ ପ୍ରଭୁ ଚୋରି କରି ଆସନ୍ତୁ। ଏ ଚୋରିରେ ମୋତେ ସୁଖ ମିଳିବ ନାହିଁ। ମାଧବ, ତୁମେ ବଢ଼ିଆ, ତୁମେ ମୋ ସହ ଚାଲ। ମାଧବ ଦାସ ହସି କହିଲେ, ପ୍ରଭୁ, ମୁଁ ବୃଦ୍ଧ, ହାତ କମ୍ପୁଛି, ଗୋଡ଼ କମ୍ପୁଛି, ମୁଁ ଚୋରି କ'ଣ କରିବି? ଭଗବାନ ନିଶ୍ଚିନ୍ତ ଭାବରେ କହିଲେ, ସେ ସବୁ ଦାୟିତ୍ୱ ମୋର, ତୁମେ ବାସ୍ ମୋ ସାଥିରେ ଚାଲ। ମାଧବ ଦାସ କହିଲେ, ପ୍ରଭୁ ଠିକ୍ ଅଛି, କିନ୍ତୁ ଚୋରି କେଉଁଠାକୁ କରିବାକୁ ଯିବା? ଭଗବାନ କହିଲେ, ପୁରୀ ରାଜାଙ୍କର ପଣସ ବଗିଚା, ସେଠାରେ ପାଚିଲା ଓ ସୁସ୍ୱାଦୁ ପଣସ ଅଛି। ମୋର ବହୁତ ଇଚ୍ଛା ହେଉଛି ପଣସ ଖାଇବାକୁ, ତ ସେଠାକୁ ଚୋରି କରିବାକୁ ଯିବା। ମାଧବ ଦାସ କହିଲେ, ପ୍ରଭୁ ଚୋରି କରିବା କ'ଣ ଆବଶ୍ୟକ? ମୁଁ ରାଜାଙ୍କୁ ପତ୍ର ଲେଖି ଦେଉଛି, ସେ ପଣସ ପଠାଇ ଦେବେ, ଆପଣ ଆରାମସେ ଗ୍ରହଣ କରିବେ। ପ୍ରଭୁ କହିଲେ, ଆରେ ମାଧବ, ଠିକ୍ ଅଛି, କାଲି ରାଜାଙ୍କ ଠାରୁ ପଣସ ଆଣି ଭୋଗ ଲଗାଅ। ଏମିତି ତା ପରଦିନ ମାଧବ ଦାସ ପଣସ ଆଣି ଭୋଜନ ପ୍ରସ୍ତୁତ କରି ଠାକୁରଙ୍କୁ ଭୋଗ ଲଗାଇଲେ ଏବଂ ନିଜେ ଗ୍ରହଣ କଲେ। ଏବେ ଠାକୁର କହିଲେ, ଏବେ ତ ପଣସ ଖାଇଲ, ତ ଏଣୁ ଚୋରି ପଣସ ଖାଇ ଦେଖ, ଏହା ତାଠାରୁ ବି ସୁସ୍ୱାଦୁ। ତ ଠାକୁରଙ୍କ ଆଜ୍ଞା ଅନୁସାରେ ରାତ୍ରିରେ ମାଧବ ଦାସ ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାର ପାଖରେ ପହଞ୍ଚିଲେ। ପ୍ରଭୁ ଛୋଟ ବାଳକ ରୂପରେ ଆସି ପହଞ୍ଚିଲେ ଦକ୍ଷିଣ ଦ୍ୱାରରେ। ମାଧବ ଦାସଙ୍କ କାନ୍ଧରେ ବସି ଚାଲିଲେ ରାଜାଙ୍କ ବଗିଚାକୁ ଚୋରି କରିବାକୁ। ଶ୍ରୀ ଜଗନ୍ନାଥ ଯାଉଛନ୍ତି ଚୋରି କରି। ବଗିଚାରେ ପହଞ୍ଚି ପ୍ରଭୁ ମାଧବ ଦାସଙ୍କୁ ଧୀରେ କହିଲେ, ମାଧବ, ଏବେ ଗଛ ଉପରକୁ ଚଢ଼ି ପଣସ ତୋଳିବାକୁ ପଡ଼ିବ। ମାଧବ ଦାସ ଅଜାଣତରେ ଉଚ୍ଚ ସ୍ୱରରେ ପଚାରିଲେ,
କେଉଁ ଗଛରେ ଚଢ଼ିବି? ଆରେ ଧୀରେ କୁହ, କିଏ ଶୁଣି ନେବ। ଏତେ କହିବା ଆଗରୁ ବଗିଚାର ମାଳି ଜାଗି ଉଠିଲା। କିଏ ଅଛରେ? ମୁଁ କହିବି କି କେଉଁ ଗଛ? ବାଡ଼ି ନେଇ ଆସୁଛି, ରୁହ। ଠାକୁର ମାଧବ ଦାସଙ୍କ ସହ ତୁରନ୍ତ ଲୁଚିଗଲେ। ଦେଖ, ଆଗରୁ କହିଥିଲି ଜୋରେ କହିବ ନାହିଁ। ଦୁହେଁ ଚୁପଚାପ ବଗିଚାର ଅନ୍ଧକାରରେ ଲୁଚି ରହିଲେ। ମାଳିକୁ କେହି ନ ମିଳିବାରୁ ସେ ପଳାଇଲା। ମାଧବ ଦାସ କହିଲେ, ଏବେ କ'ଣ କରିବା ପ୍ରଭୁ? ଠାକୁର କହିଲେ, ଶୁଣ, ଆମ ଦୁଇ ଜଣଙ୍କ ମଧ୍ୟରୁ ଜଣେ ଗଛରେ ଚଢ଼ିବ, ଆଉ ଜଣେ ତଳେ ଲପକିକି ଧରିବ। ନହେଲେ ପଣସ ପଡ଼ିଲେ ଶବ୍ଦ ହେବ, ମାଳି ପୁଣି ଆସିଯିବ। ମାଧବ ଦାସ ହସି କହିଲେ, ପ୍ରଭୁ, ଆପଣ ତ ଛୋଟ ବାଳକ, କିନ୍ତୁ ଶରୀର ତ ଭାରି। ଆପଣ ଯଦି ପଡ଼ିଲେ? ନାଇଁ ନାଇଁ, ମୁଁ ଚଢ଼ିବି। ମାଧବ ଦାସ ଗଛ ଉପରକୁ ଚଢ଼ିଗଲେ। ହାତରେ ପଣସ ଧରି ଉପରୁ ଚିଲ୍ଲାଇ ପଚାରିଲେ, ଏଇ ପଣସଟା ଦେବି ନା ସେଇ ପଣସଟା ଦେବି? ଠାକୁର କହିଲେ, ଆରେ ଇଏ ସବୁ ଧରା ପକେଇବ ଆଉ। ଗଛ ଉପରେ ବସି ଚିଲ୍ଲାଉଛ କାହିଁକି? ସେହି ମୁହୂର୍ତ୍ତରେ ମାଳି ପୁଣି ଡାକିଲା, ମୁଁ କହିଦେବି କି କେଉଁ ପଣସଟା? ଠାକୁର ମାଳିକୁ ଆସିବାର ଦେଖି ଅନ୍ତର୍ଧ୍ୟାନ ହୋଇଗଲେ। ମାଧବ ଦାସ ଯେବେ ପଣସ ତଳକୁ ଫୋପାଡ଼ିଲେ, ତଳୁ ମାଳି କହିଲା, କିଏ ଅଛୁ? ଆଜି ଆସେ, ତତେ ମୁଁ ଧରିବି। ମାଧବ ଦାସ ତଳକୁ ଓହ୍ଲାଇଲେ, ଆଉ ମାଳି ତାଙ୍କ ହାତ ପାଦ ବାନ୍ଧିଦେଲା। କିନ୍ତୁ ମାଧବ ଦାସ ଚାରିଆଡ଼େ ଚାହୁଁଛନ୍ତି। ଆରେ କାହାକୁ ଖୋଜୁଛୁ? ମାଧବ ଦାସ କହିଲେ, ମୋ ସହ ଆଉ ଜଣେ ଆସିଥିଲେ। ମାଳି କହିଲା, କେହି ତ ନଥିଲେ। ପରଦିନ ସକାଳ ହେଲା। ରାଜା ଆସିଲେ ବଗିଚା ଦେଖିବାକୁ। ଦେଖିଲେ ଗଛରେ ବନ୍ଧା ହୋଇଛନ୍ତି ତାଙ୍କ ଗୁରୁ ମାଧବ ଦାସ। ମାଳି କହିଲା, ରାତିରେ ପଣସ ଚୋରି କରୁଥିଲେ, ସେଇଥିପାଇଁ ମୁଁ ତାଙ୍କୁ ବାନ୍ଧି ଦେଇଛି। ରାଜା କାନ୍ଦି ପକାଇଲେ, ଆରେ ଏ ମୋ ଗୁରୁଦେବ, ଖୋଲ, ତୁରନ୍ତ ଖୋଲ। ମାଧବ ଦାସଙ୍କ ନୟନ ଜଳଭରା। ସେ କହିଲେ, ମୋ ଶରୀର ଦେଖି ତୁମକୁ ଲାଗୁଛି ମୁଁ ପଣସ ଖାଇବାକୁ ଆସିଥିଲି? ପୁରୀରେ ସବୁଠାରୁ ବଡ଼ ଚାଖିଣିଆ କିଏ ଜାଣିନ? ରାଜା କହିଲେ, କିଏ ଗୁରୁଦେବ? ମାଧବ ଦାସ କହିଲେ, ଆଉ କିଏ ହେବ? ଏକମାତ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତାଙ୍କର ଇଚ୍ଛା ହେଲା ଚୋରି କରିବା, ସେଇଥିପାଇଁ ଆମେ ଆସିଥିଲୁ। ସେ ପଳାଇଲେ, ମୁଁ ଧରା ପଡ଼ିଲି। ରାଜାଙ୍କ ନୟନରୁ ଅଶ୍ରୁଧାରା ବୋହିଗଲା। ମୋର କେତେ ବଡ଼ ଭାଗ୍ୟ, ମହାପ୍ରଭୁ ମୋ ବଗିଚାକୁ ଚୋରି କରିବାକୁ ଆସିଥିଲେ। ସେହିଦିନ ରାଜା ଘୋଷଣା କଲେ, ଆଜିଠାରୁ ସମ୍ପୂର୍ଣ୍ଣ ବଗିଚାଟି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ପ୍ରତ୍ୟେକ ଦିନ ଭଳି ଭୋର ବେଳେ ଯେବେ ମାଧବ ଦାସ ମହୋଦଧି ପ୍ରଣାମ ନିମିତ୍ତ ଯାଉଥିଲେ, ଦେଖିଲେ ମହାପ୍ରଭୁ ମଜାରେ ଆସୁଛନ୍ତି। ପ୍ରଭୁ, ରାତିରେ ବହୁତ ଭଲ, ପଳେଇଲ ନା? ଠାକୁର ହସି କହିଲେ, ମୁଁ ଯାଇନି, ତୁମେ ଚିଲ୍ଲାଉଥିଲ କ'ଣ ପାଇଁ? ଚୋରି କଲେ, କିନ୍ତୁ ଗୋଟିଏ ପଣସ ମିଳିଲା ନାହିଁ। ମାଧବ ଦାସ ହସି କହିଲେ, ପଣସ ନୁହେଁ ପ୍ରଭୁ, ପୁରା ବଗିଚା ଆପଣଙ୍କର। ଠାକୁର ମିଠା ହସି କହିଲେ, ମାଧବ, ଚୋରିର ସୁଖ ମନରେ ହିଁ ରହିଗଲା। ମାଧବ ଦାସ କହିଲେ, ଚୋରି? ନାଇଁ ଭାଇ ନାଇଁ, ଆପଣ ନିଜେ ଦେଖିନେବେ କେବେ ଚୋରି କରିବାର ହବ। ଦେଖିଲେ ନା ସାଙ୍ଗମାନେ, ଏହା ଚୋରିର କଥା ନୁହେଁ, ଏହା ଭକ୍ତିର ମାଧୁର୍ଯ୍ୟର କଥା। ଯେ ଭଗବାନ ସମସ୍ତଙ୍କର ନାଥ, ସେଇ ଜଗନ୍ନାଥ ଆଜି ଭକ୍ତିର ସ୍ୱାଦ ପାଇଁ ପଣସ ଚୋରି କରିବାକୁ ଆସିଲେ। ଭକ୍ତ ମାଧବ ଦାସଙ୍କ ପାଇଁ ଏହା ଦଣ୍ଡ ନଥିଲା, ଏହା ଥିଲା ଭାଗ୍ୟର ସର୍ବୋଚ୍ଚ ସମ୍ମାନ। ଯେଉଁଠି ଭଗବାନ ନିଜେ ଚୋର, ସେଠି ଭକ୍ତି ହିଁ ସବୁଠୁ ବଡ଼ ସମ୍ପତ୍ତି। ଜଗନ୍ନାଥଙ୍କ ଲୀଳା ବୁଝିବା ଏତେ ସହଜ ନୁହେଁ, କାରଣ ସେ ଭକ୍ତଙ୍କ ହୃଦୟ ଚୋରି କରନ୍ତି। ଜୟ ଜଗନ୍ନାଥ। ଯଦି ମହାପ୍ରଭୁ ଜଗନ୍ନାଥଙ୍କର ଏହି ଲୀଳା ଆପଣଙ୍କ ହୃଦୟକୁ ଛୁଇଁଲା, ତେବେ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ଏମିତି ଭକ୍ତିପୂର୍ଣ୍ଣ ଲୀଳାର ସ୍ୱାଦ ଚାଖିବା ପାଇଁ।